ନମସ୍କାର, ଏସ୍ଏସ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ରଜ ଆସିଲାଣି ତ ସମସ୍ତଙ୍କର ଘରେ ଘରେ ନିଶ୍ଚୟ ପୋଡ଼ପିଠା ତିଆରି କରାଯିବ। ଏହି ପୋଡ଼ପିଠା ପୁରୀରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗି ହୁଏ, ଆଉ ରଥଯାତ୍ରାରେ ପ୍ରଭୁ ମାଉସୀ ମା ମନ୍ଦିରକୁ ଯାଇ ପୋଡ଼ପିଠା ଖାଇଥାନ୍ତି। ତ ଆଜି ମୁଁ ମୋ ଷ୍ଟାଇଲରେ ପୁରଦିଆ ବିରି ଚାଉଳର ପୋଡ଼ପିଠାର ରେସିପି ସେୟାର କରିବି। ଏହି ପୋଡ଼ପିଠା ପ୍ରେସର କୁକରରେ ବନେଇକି ଦେଖେଇବି। ଆକୁ ବନେଇବା ବହୁତ ଇଜି ଆଉ ଟେଷ୍ଟି ଆଉ ସ୍ପଞ୍ଜି ମଧ୍ୟ ଲାଗିଥାଏ। ଏ ଭିଡ଼ିଓକୁ ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା। ଏଠି ମୁଁ ଗୋଟେ ଗ୍ଲାସ୍ ଚୋପା ଛଡ଼ା ବିରି ନେଇଛି। ଆପଣ ଚୋପା ଲଗା ବିରି ମଧ୍ୟ ୟୁଜ୍ କରିପାରନ୍ତି। ତାପରେ ଏଥିରେ ମୁଁ ଦେଢ଼ ଗ୍ଲାସ୍ ପିଠା ଚାଉଳ ନେଇଛି, ଆଉ ଆକୁ ଅଲଗା ଅଲଗା କରି ସବୁ ରଖିଛି। ଏବେ ଆକୁ ଭଲ ଭାବରେ ଧୋଇ 4ରୁ 5 ଘଣ୍ଟା ବତୁରେଇ ଦେଉଛି। ଏଠି ଦେଖନ୍ତୁ, ବିରି ଆଉ ଚାଉଳ ଆମର ଭଲ ଭାବରେ ବତୁରି ଗଲାଣି। ତ ଆକୁ ମୁଁ ଅଲଗା ଅଲଗା କରି ଗ୍ରାଇଣ୍ଡିଙ୍ଗ କରିବି। ତ ଫାଷ୍ଟ ମୁଁ ବିରିକି ଗ୍ରାଇଣ୍ଡିଙ୍ଗ କରି ନେଉଛି। ଏଥିରେ ଅଳ୍ପ ଟିକେ ପାଣି ଦେଇ ଆର ସ୍ମୁଥ୍ ପେଷ୍ଟ ବନେଇ ନେବା, ବେଶୀ ପାଣି ଦେବାନି। ଦେଖନ୍ତୁ, ପୁରା ଚିକଣ ହେଇଛି। ଆକୁ ଏବେ ଗୋଟେ ଡିସ୍କୁ ଓଜାଡ଼ି ନେବା। ଏବେ ଏଇ ଜାଗାରେ ଚାଉଳକୁ ବି ଗ୍ରାଇଣ୍ଡିଙ୍ଗ କରି ନେବା। ଏଥିରେ ଅଧା ଗ୍ଲାସ୍ରୁ ବି କମ୍ ପାଣି ମୁଁ ଆଡ଼୍ କରୁଛି। ତାପରେ ଆକୁ ବି ଗ୍ରାଇଣ୍ଡିଙ୍ଗ କରି ନେଉଛି। ପ୍ରଥମେ ଏଇ ବିରି ଆଣକୁ ଆମେ ୱିସ୍କରରେ ନହେଲେ ହାତରେ ମଧ୍ୟ ଭଲ ଭାବରେ ଫେଣ୍ଟି ନେବା। ଏଇଭଳି କଣ୍ଟିନ୍ୟୁଅସ୍ ଭାବରେ 10ରୁ 15 ମିନିଟ୍ ୟାକୁ ଫେଣ୍ଟି ନେବା, ଯାହାଦ୍ୱାରା ପିଠା ଆମର ବହୁତ ଭଲ ଭାବରେ ସଫ୍ଟ ହେବ। ତାପରେ ଏଥିରେ ବଟା ହେଇଥିବା ଚାଉଳ ଆଣକୁ ଆଡ଼୍ କରିବା, ଆଉ ଆକୁ ଭଲ ଭାବରେ ମିକ୍ସ କରି ରାତି ସାରା ନହେଲେ 6ରୁ 7 ଘଣ୍ଟା କଭର୍ କରି ରଖିଦେବା। ଆଉ ଖରା ଦିନରେ ତ ବହୁତ ଶୀଘ୍ର ଫୁଲି ଉଠେ, କିନ୍ତୁ ଶୀତ ଦିନେ ଟିକେ ଟାଇମ୍ ଲାଗିଥାଏ। ଆକୁ ଏବେ ସାଇଡ଼୍ରେ ରଖି ନେଉଛି। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଗ୍ୟାସ୍ ଅନ୍ କରି କଢ଼େଇକୁ ଗରମ କରିବା। କଢ଼େଇ ତାତିଲେ ସେଥିରେ 2ରୁ 3 ଟେବୁଲ୍ ସ୍ପୁନ୍ ଗୁଆ ଘିଅ ମୁଁ ଦେଇଦେଉଛି। ଆପଣ ଏଥିରେ ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରନ୍ତି। ଏଥିରେ ପ୍ରଥମେ ଖିସମିସକୁ ଫ୍ରାଏ କରିନେବା। ଏଠି ଦେଖନ୍ତୁ, ତା କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ଆକୁ ଗୋଟେ ଜାଗାକୁ କାଢ଼ି ନେବା। ତାପରେ ସେଇ ଘିଅରେ ଏବେ ପାତି ନଡ଼ିଆ ଆଉ କାଜୁକୁ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଆକୁ ଆମେ ବେଶୀ ସମୟ ଭାଜିବାନି, ଗୋଟେ ମିନିଟ୍ ପାଇଁ ଭାଜି ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତାପରେ ଆଉ ଗୋଟେ କଡ଼େଇରେ ପୁରକୁ ରେଡ଼ି କରିନେବା। ଏଠି ମୁଁ ଫାଳେ ନଡ଼ିଆର କୋରା, ମାନେ ଗୋଟେ କପ୍ ନଡ଼ିଆ କୋରା ନେଇଛି, ଆଉ ତାକୁ କଢ଼େଇରେ ଦେଇଦେଉଛି। ତାପରେ ଏଥିରେ ହାଫ୍ କପ୍ ଚିନି ଦେଇଦେଉଛି। ଆପଣ ଏଥିରେ ଗୁଡ଼ ପକାଇ ପାରନ୍ତି, ମୋତେ କିନ୍ତୁ ଚିନି ଦେଇ କଲେ ବେଶୀ ଭଲ ଲାଗେ। ମିଠା ଆପଣ କମ୍ ବେଶୀ ବି କରିପାରନ୍ତି। ତାପରେ ଆକୁ ମିକ୍ସ କରି ଭଲ ଭାବରେ ଭାଜି ନେବା। 2 ମିନିଟ୍ ଆକୁ ଏଭଳି ଭାଜିଲା ପରେ ତାପରେ ଏଥିରେ କିଛି କଟା ଚେରିକୁ ଆଡ଼୍ କରିବା। ତାପରେ ଏଥିରେ 5ରୁ 6ଟି ଗୁଜୁରାତିର ଗୁଣ୍ଡକୁ ପକାଇ ଦେଉଛି, ଆଉ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡକୁ ପକାଇ ଭଲ ଭାବରେ ଆକୁ ଗୋଳେଇ ନେବା। ଏଥିରେ ଆପଣ ଛେନା ବି ପକାଇ ପାରିବେ, କିନ୍ତୁ ମୋ ଘରେ କେହି ବି ଛେନା ପସନ୍ଦ କରନ୍ତିନି। ତ ମୋତେ କିନ୍ତୁ ଛେନା ବହୁତ ପସନ୍ଦ, ତ ସେଥିପାଇଁ ମୋ ପାଖରେ କିଛି ରସଗୋଲା ଥିଲା। ଆଉ ରସଗୋଲା ଘରେ ଆମର ସମସ୍ତେ ଖାଇବାକୁ ଭଲ ପାଆନ୍ତି, ଆଉ ରସଗୋଲା ତ ସେଇ ଛେନାରୁ ହିଁ ତିଆରି କରାଯାଏ ନା। ତ ଏବେ ଗ୍ୟାସ୍କୁ ଅଫ୍ କରିଦେଉଛି। ତାପରେ ଏଥିରେ 5ରୁ 6ଟି ରସଗୋଲାକୁ ମୁଁ ଏଇଭଳି ଖଣ୍ଡ ଖଣ୍ଡ କରି ପକାଇ ଦେଉଛି, ଆଉ ଏବେ ଏହାକୁ ଭଲ ଭାବରେ ଆ ସାଙ୍ଗରେ ମିକ୍ସ କରିଦେବା। ହେଇଗଲା ଆମର ଛେନା ଦିଆ ନଡ଼ିଆ ପୁର। ଏବେ ଚାଲନ୍ତୁ ଦେଖିବା। ରାତି ସାରା ମୁଁ ଆଣକୁ ରଖିଦେଇଥିଲି, ପାଖାପାଖି 6ରୁ 7 ଘଣ୍ଟା ବି ହେଇଗଲାଣି। ଆଉ ଦେଖନ୍ତୁ, ଆଣ ଆମର ଫୁଲି ପୁରା ଡବଲ୍ ହେଇଯାଇଛି, ଆଉ ତା ଭିତରେ ପୁରା ବବଲ୍ସ ଦେଖାଯାଉଛି। ଏଇଭଳିଆ ହେଲେ ପିଠା ଭଲ ସଫ୍ଟ ଆଉ ସ୍ପଞ୍ଜି ହେବ। ଏବେ ଏଇ ବ୍ୟାଟରକୁ ଆମେ ଆଉ ଟିକେ ଭଲ ଭାବରେ ଗୋଳେଇ ନେବା। ତାପରେ ଏଥିରେ ଗୋଟେ କପ୍ ଚିନି ପକାଇ ଦେଉଛି। ଆପଣ ଏଥିରେ ଗୁଡ଼ ବି ଦେଇପାରିବେ, ମୋତେ ତ ଗୁଡ଼ ଭଲ ଲାଗେନି କହିଛି। ମିଠା ଏଠି ଆପଣ କମ୍ ବେଶୀ ବି କରିପାରିବେ। ତାପରେ ଏଥିରେ କିଛି ଖଣ୍ଡ ନଡ଼ିଆ ଦେଇଦେଉଛି। ଏବେ ଏଥିରେ କୋରା ନଡ଼ିଆକୁ ବି ଦେଇଦେଉଛି। ଏବେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣକୁ ଦେଇଦେବା, ଆଉ କିଛି ଗୋଲମରିଚ ଗୁଣ୍ଡ ଆଉ ପାନମଧୁରୀ ଗୁଣ୍ଡକୁ ପକାଇ ଦେଉଛି। ତାପରେ ଏଥିରେ ଭଜା ହେଇଥିବା କାଜୁ କିସମିସ୍ ପକାଇ ଦେଉଛି, ଆଉ ଅଳ୍ପ ରଖିଦେଉଛି, ପରେ ଆଡ଼୍ କରିବି। ତାପରେ ଆକୁ ଭଲ ଭାବରେ ମୁଁ ଗୋଳେଇ ନେଉଛି। ଏବେ ଏଠି 2ଟି ତେଜପତ୍ରକୁ ବି ଛିଣ୍ଡେଇ ପକାଇ ଦେଉଛି। ତାପରେ ଏଥିରେ 1 ଚାମଚ ଗୁଆ ଘିଅ ପକାଇ ଦେଉଛି, ଯେମିତି ପିଠା ଆଉ ଟିକେ ଟେଷ୍ଟି ଲାଗିବ। ଏବେ ଆକୁ ଭଲ ଭାବରେ ମୁଁ ମିକ୍ସ କରି ନେଉଛି। ତାପରେ ଗ୍ୟାସ୍ ଅନ୍ କରି ମୁଁ ପ୍ରେସର କୁକର୍ ବସାଇ ଦେଇଛି, ଆଉ ଆ କଭର୍ର ହୁଇସିଲ୍ ମୁଁ ବାହାର କରିଦେଉଛି। ଏଇ ପିଠାକୁ ଆପଣ କଡ଼େଇରେ ମଧ୍ୟ କରିପାରିବେ। ଏଠି ପ୍ରେସର କୁକର୍ ଆମର ଗରମ ହେଇଗଲାଣି। ତାପରେ ଏଥିରେ 2ରୁ 3 ଚାମଚ ଘିଅ ଦେଇଦେଉଛି। ଘିଅ ଟିକେ ଅଧିକ ଦେଲେ ଭଲ। ଘିଅ ବଦଳରେ ଆପଣ ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ। ଏବେ ଆକୁ ଚାରିଆଡ଼କୁ ମୁଁ ସ୍ପ୍ରେଡ଼୍ କରିଦେଉଛି, ଯେମିତି ପିଠା ଆମର ବେଶୀ ପୋଡ଼ିବନି ଆଉ ବହୁତ ଇଜିଲି ଭାବରେ ବାହାରି ଆସିବ। ଆ ଭିତରେ ଆପଣ କଦଳୀ ପତ୍ର ନହେଲେ ବଟର୍ ପେପର୍ ମଧ୍ୟ ଦେଇପାରିବେ। ମୁଁ କିନ୍ତୁ କିଛି ଦେଉନି। ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋ କରିନେଇଛି। ତାପରେ ଏଥିରେ ଅଧା ବ୍ୟାଟର୍କୁ ଦେଇଦେଉଛି। ତାପରେ ଯେଉଁ ପୁର ବନେଇଥିଲି ସେଥିରୁ ଅଧା ପୁର ଦେଇଦେଉଛି। ପୁର ଏଠି ଆପଣ ଅଧିକ ବି ଦେଇପାରିବେ, ଯେତେ ଦେବେ ସେତେ ଭଲ। ତାପରେ ଯେଉଁ ଭାଜିକି ରଖିଥିଲି କାଜୁ କିସମିସ୍ ଆଉ ନଡ଼ିଆକୁ ଦେଇଦେବା। ଏବେ ଆ ଉପରେ ଆଉ ଯେଉଁ ଅଧା ବାଟଟି ରଖିଥିଲି ତାକୁ ସବୁ ଦେଇଦେବା, ଆଉ ଯେଉଁ ପୁର ବଳିଥିଲା ତାକୁ ସବୁ ବି ଦେଇଦେବା, ଯେମିତି ଖାଇଲା ବେଳେ ପାଟିକି ଭିତରୁ ବାହାରୁ ସବୁଆଡ଼ୁ ଲାଗୁଥିବ। ଏବେ ଏଥିରେ କାଜୁ କିସମିସ୍ ଆଉ ଚେରିକୁ ଦେଇ ଡେକୋରେଟ୍ କରିନେଉଛି। ତାପରେ ତା ଚାରିପଟ ସାଇଡ଼୍ରେ କାଜୁ ନଡ଼ିଆ ଦେଇ ସଜେଇ ଦେଉଛି। ଏବେ ଆ ଉପରେ 1 ଚାମଚ ଘିଅକୁ ଚାରିଆଡ଼େ ସ୍ପ୍ରେଡ଼୍ କରିନେଉଛି, ଯେମିତି ପିଠା ଆମର ଗ୍ଲୋ ଆଉ ରସିଲା ଦେଖାଯିବ। ଏବେ ଆକୁ ମୁଁ କଭର୍ କରିନେଉଛି। 1 ସେକେଣ୍ଡ ପାଇଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା, ତାପରେ ଲୋ ଫ୍ଲେମ୍ରେ କରିଦେବା। ଆକୁ ପାଖାପାଖି ମୁଁ 20ରୁ 25 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେଲି। ଡିପେଣ୍ଡ କରେ ଆପଣଙ୍କ ଗ୍ୟାସ୍ ଫ୍ଲେମ୍ ଉପରେ। କିଛି ମିନିଟ୍ ଏପଟ ସେପଟ ହେଇପାରେ। ଏଠି ପିଠା ଆମର ବାସ୍ନା ବି ହେଲାଣି। ୱାଓ, କେତେ ସୁନ୍ଦର ଦେଖାହେଉଛି, ପୁରା କଲରଫୁଲ୍ ହେଇଛି। ଚେକ୍ କରିନେବା ପିଠା ଆମର ହେଇଛି କି ନାହିଁ। ଆପଣ ଆକୁ ଟୁଥପିକ୍ ନହେଲେ ଏଭଳି ଛୁରୀ ସାହାଯ୍ୟରେ ଦେଖିପାରିବେ। ଦେଖନ୍ତୁ, ଛୁରୀ ପୁରା କ୍ଲିନ୍ ଅଛି, କିଛି ବି ଆ ଦେହରେ ଅଠା ଲାଗିନି। ତା ମାନେ ପିଠା ଆମର ପରଫେକ୍ଟ ସିଝି ଯାଇଛି। ପ୍ରେସର କୁକର୍ ଥଣ୍ଡା ହେଲା ପରେ ଆକୁ ଆମେ ବାହାରକୁ ବାହାର କରିଦେବା। ଏଇଭଳି ଛୁରୀ ସାହାଯ୍ୟରେ ଡିମୋଲ୍ଡ କରିନେବା। ପୁରା କେୟାରଫୁଲି ଭାବରେ ବାହାର କରିନେଇଛି। ଦେଖନ୍ତୁ, ପ୍ରେସର କୁକର୍ରେ କିଛି ବି ଲାଗିନି, ପୁରା କ୍ଲିନ୍ ଅଛି। ଆକୁ ଏବେ ମୁଁ କାଟିକି ଦେଖାଉଛି। ଦେଖନ୍ତୁ, ପିଠା ଆମର କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି, ଆଉ ତା ତଳପଟ ଦେଖାଉଛି। ଏଇଭଳିଆ ଟିକେ ପୋଡ଼ା ରହିବ, କିନ୍ତୁ ଏ ପୋଡ଼ା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଏଥରକ ରଜରେ ଏଇଭଳି ପୋଡ଼ ପିଠା କରିକି ଖାଆନ୍ତୁ, ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ୟେସିସ୍ କିଚେନ୍କୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଧନ୍ୟବାଦ।